ତେବେ ସାଙ୍ଗମାନେ ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଟୁ ମେଗାଦାର ମହତ୍ତ୍ୱପୂର୍ଣ୍ଣ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଶିବାନୀ ଓ ଈଶାନ ନିଜ କାମରେ ବ୍ୟସ୍ତ ଥିବେ, ଆଉ ଠିକ୍ ସେତିକିବେଳେ ରତ୍ନା ସେଠାରେ ପହଞ୍ଚି ସେମାନଙ୍କୁ ନଜର ରଖିବେ। ଆଉ ମନେ ମନେ ଭାବିବେ ଯେ ଈଶାନ ଏଠାରେ ମାଗଣାରେ ରହିବା ଆଉ ଖାଇବା ବନ୍ଦ କରିବାକୁ ପଡ଼ିବ। ତାଠାରୁ ନିଶ୍ଚିତ ଭାବେ ହିସାବ ନେବାକୁ ହେବ। ଏହାପରେ ରତ୍ନା ଈଶାନଙ୍କ ପାଖକୁ ଯାଇ ତାଙ୍କ ଚାକିରି ବିଷୟରେ ପଚାରିବେ। ଏବେ ଈଶାନ ସଚ୍ଚୋଟତାର ସହ କହିବେ ଯେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ଏହା ଶୁଣି ରତ୍ନା ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରିବେ, ତାହେଲେ ତମେ ଘର ଭଡ଼ା କିପରି ଦେବ? ଈଶାନ ଆଶ୍ୱାସନା ଦେଇ କହିବେ ଯେ ସେ ନିର୍ଦ୍ଧାରିତ ସମୟରେ ଭଡ଼ା ସବୁ ଦେଇଦେବେ। କିନ୍ତୁ ରତ୍ନା ନିଜ ନିଷ୍ପତ୍ତିରେ ଅଟଳ ରହି ଗୋଟିଏ ମାସର ଆଗୁଆ ଘର ଭଡ଼ା ଦାବି କରିବେ। ରତ୍ନାଙ୍କର ଏହି ହଠାତ୍ ଦାବି ଶୁଣି ଈଶାନ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆଜି ଈଶାନ କ'ଣ ସମୟ ପୂର୍ବରୁ ଆଡ଼ଭାନ୍ସ ଭଡ଼ା ଯୋଗାଡ଼ କରିପାରିବେ? ଯଦି ହଁ, କମେଣ୍ଟରେ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।